ଆବଶ୍ୟକତା ଅଛି ଗୋଟେ ଗାଡ଼ି ଚଲାଇବା ପାଇଁ, ସେ ଟୁ ହ୍ୱିଲର ହେଉ ଫୋର୍ ହ୍ୱିଲର ହେଉ କି ଯେକୌଣସି ଗାଡ଼ି ଚଲାଇବା ପାଇଁ ଯେଉଁ ଆବଶ୍ୟକତା ଅଛି, ତାର ଭିତରେ 3 ମାସ ଭିତରେ ପୂରଣ କରିବେ। ଏବଂ ଆମର ବିଭାଗ ମଧ୍ୟ ଲୋକ କେମିତି କିଭଳି ଭାବରେ ସୁରୁଖୁରୁରେ ସୁବିଧାରେ ସେ ସାର୍ଟିଫିକେଟ୍ ଗୁଡ଼ାକ ପାଇପାରିବେ, ସେଥିପାଇଁ କ୍ୟାମ୍ପ କରିକିରି ହେଉ, ଅଧିକା ଅଫିସ୍ ଖୋଲିକରି ହେଉ କି ଛୁଟି ଦିନମାନଙ୍କରେ ମଧ୍ୟ ଅଫିସ୍ ଖୋଲିକରି ହେଉ, ସରଳରେ ସୁବିଧାରେ ଲୋକଙ୍କୁ କେମିତି ଯୋଗାଇ ଦିଆଯିବ ବିଭିନ୍ନ ସାର୍ଟିଫିକେଟ୍, ସେ ବାବଦରେ ଆମେ ଆଲୋଚନା କରୁଛୁ। ଏବଂ ସେ ଅନୁସାରେ ଇନ୍ଷ୍ଟ୍ରକ୍ସନ୍ ଯିବ, ଲୋକ ଯେମିତି 3 ମାସ ଭିତରେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ଭାବରେ ପାଇବେ।